ଆଜିର ଦିନଟି ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ବ୍ରହ୍ମପୁରରୁ ଗୁଜରାଟର ସୁରଟ ସହିତ ସଂଯୋଗ କରୁଥିବା ଅମୃତ ଭାରତ ଏକ୍ସପ୍ରେସକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନୀ ଯାତ୍ରାରେ ଏହି ଟ୍ରେନ୍ ଆଜି 12ଟାରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଯାତ୍ରା କରିଛି। ଏହି ନୂତନ ସେବାର ନିୟମିତ ସମୟସୂଚୀ ଶୀଘ୍ର ଘୋଷଣା କରାଯିବ। ଏହି ନୂତନ ସେବାର ନିୟମିତ ସମୟସୂଚୀ ଶୀଘ୍ର ଘୋଷଣା କରାଯିବ। ଗଞ୍ଜାମବାସୀଙ୍କ ପାଇଁ ବିଶେଷ ଲାଭ। ସୁରଟରେ କାର୍ଯ୍ୟରତ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକଙ୍କ ପାଇଁ ଏହି ଟ୍ରେନ୍ ବିଶେଷ ଉପକାରୀ ହେବ। ଏହା ସେମାନଙ୍କୁ ପରିବାରକୁ ଫେରିବା, ପାରିବାରିକ କାର୍ଯ୍ୟ ଓ ବିଭିନ୍ନ ଯାତ୍ରାରେ ସୁରକ୍ଷିତ, ଦ୍ରୁତ ଓ ସୁବିଧାଜନକ ମାଧ୍ୟମ ଯୋଗାଇ ଦେବ। ଟ୍ରେନ୍ର ପ୍ରମୁଖ ବୈଶିଷ୍ଟ୍ୟ ସାଧାରଣ ଏବଂ ସ୍ଲିପର କୋଚ୍ ସହିତ ସମ୍ପୂର୍ଣ୍ଣ ଅଣ ଏସି ସେବା, ପୁଲ୍ ଅପରେସନ୍, ଦୁଇ ପ୍ରାନ୍ତରେ ଇଞ୍ଜିନ୍ ସୁରକ୍ଷା ପାଇଁ CCTV, fire detection system, emergency talkback system, USB type A O type C charging point, LED light, modular toilet, bottle holder, snack table, driving bag friendly coach ସହିତ ଗାର୍ଡ କମ୍ ଲଗେଜ୍ ଭ୍ୟାନ୍। ସାମାଜିକ ଆର୍ଥିକ ମାନ୍ୟତା। ଅମୃତ ଭାରତ ଏକ୍ସପ୍ରେସର ମୂଳ ଲକ୍ଷ୍ୟ ସାଧାରଣ ଓ ନିମ୍ନ ମଧ୍ୟମ ବର୍ଗୀୟ ଯାତ୍ରୀଙ୍କୁ ସୁବିଧାଜନକ ଯାତ୍ରା ଦେବା। ଏହା ସୁବିଧା ବୃଦ୍ଧି, ସଂଯୋଗୀକରଣରେ ଉନ୍ନତି ଓ ସାମାଜିକ ଆର୍ଥିକ କଲ୍ୟାଣରେ ବଡ଼ ପଦକ୍ଷେପ। ଏହି ନୂତନ ସେବା ଓଡ଼ିଶା ଓ ଗୁଜରାଟର ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ବ୍ରହ୍ମପୁର ଓ ଗଞ୍ଜାମବାସୀଙ୍କ ପାଇଁ ଏହା ଏକ ଜୀବନରେଖା ସାବ୍ୟସ୍ତ ହେବାରେ କୌଣସି ସନ୍ଦେହ ନାହିଁ।